ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଧନବାନ ଯଦି ଅହଙ୍କାରୀ ହୁଏ, ସେ ଦୁର୍ଦ୍ଦଶାରେ ଅବନତ ହୁଏ। ଦୀନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ, ଆଉ ତା'ର ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲେ ନାହିଁ। ଅହଙ୍କାରୀ ଧନୀ ମଳିନତାର ଦାସ, ତେଣୁ ଜ୍ଞାନକୁ ଉପେକ୍ଷା କରେ। କ୍ଷମା କର, କିନ୍ତୁ କ୍ଷତି କର ନାହିଁ। ପ୍ରେମ କର, କିନ୍ତୁ ଆସକ୍ତ ହୁଅ ନାହିଁ। ଖୁବ୍ ଭଲ ପାଅ, କିନ୍ତୁ ଦିହ ଘଷା ହୁଅ ନାହିଁ। ବକ୍ ବକ୍ ହେବା ପୂର୍ଣ୍ଣତ୍ୱର ଚିହ୍ନ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ। ଅସତ୍ରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଅସତ୍ ପରିହାର କର, ସତ୍ରେ ଆସ୍ଥାବାନ ହୁଅ, ତ୍ରାଣ ପାଇବ। ସତ୍ ଚିନ୍ତାରେ ନିମଜ୍ଜିତ ଥାଅ। ସତ୍ କର୍ମ ତୁମର ସହାୟ ହେବ ଓ ତୁମର ଚତୁର୍ଦ୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ।